ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ାରେ ପ୍ରସିଦ୍ଧ ବଳଦେବଜୀଙ୍କ ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଯାଇଛି। କଟକର ନିଆଳି, ସାଲେପୁର, ପଟାମୁଣ୍ଡେଇ, ରାଜନଗରର କେରଡ଼ାଗଡ଼ା, ଫୁଲବାଣୀ, ବୌଦ୍ଧ ପ୍ରଭୃତି ବିଭିନ୍ନ ସ୍ଥାନରେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସେହିପରି ଭୁବନେଶ୍ୱର ରାଜଧାନୀରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଛି। କୋଳଥିଆ, ଘାଟିକିଆ, ଜାଗମରା, CRP, ଇସ୍କନ ମନ୍ଦିର, ସାଆନ୍ତରାପୁର ଆଦି ସ୍ଥାନରେ ବହୁ ଧୁମଧାମରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ତେଣୁ ଆଜିଠାରୁ 72 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାସହ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ତେବେ 48 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପାଣିପାଗ କେନ୍ଦ୍ର ତରଫରୁ ପରାମର୍ଶ ଦିଆଯାଇଛି। ସୂଚନା ମୁତାବକ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି ନୟାଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେଉଁଝର, ଅନୁଗୁଳ, ରାୟଗଡ଼ା, ବୌଦ୍ଧ ଏବଂ କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚାରବାହଲ ପଖାନଗୁଡ଼ା ଛକ ନିକଟସ୍ଥ 26 ନମ୍ବର ଜାତୀୟ ରାଜପଥ ଉପରେ ମିନି ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତ ବାଇକ୍ ଆରୋହୀ ଜଣକ ନିକଟସ୍ଥ କଲପଲା ଗ୍ରାମର ରାଜବନ ସବର। ଖବର ପାଇ ମୃତକଙ୍କ ସମ୍ପର୍କୀୟ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଉପକୃତ ହୋଇ କ୍ଷତିପୂରଣ ଦାବିରେ ଅପରାହ୍ନ 2:00 ସବରାସ୍ତାରେ ରଖି 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଏହି ସମୟ ମଧ୍ୟ ରାସ୍ତାରେ ଶତାଧିକ ଯାନବାହନ ଅଟକି ରହିଥିଲା। ଅନେକ ଲୋକ ଯାତାୟାତ କରିନପାରି ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ମୋଟେର ଫାଣ୍ଡି ଅଧିକାରୀ ଶେଖର ଜେନା, କୋକସର IIC ଉତ୍ତମ ସାହୁ, ଜୁନାଗଡ଼ ତହସିଲଦାର ଉପେନ୍ଦ୍ର ଲୁହା ଏବଂ ଧର୍ମଗଡ଼ SDPO ସୁରେନ୍ଦ୍ରନାଥ ଶତପଥୀ ପ୍ରମୁଖ ପହଞ୍ଚି ରାସ୍ତା ଅବରୋଧ କରିଥିବା ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଉତ୍ତ୍ୟକ୍ତ ଲୋକ ନିଜ ଜିଦିରେ ଅଟଳ ରହିଥିଲେ। ସନ୍ଧ୍ୟା 7:50 ଗାଡ଼ି ମାଲିକଙ୍କ ପକ୍ଷରୁ କ୍ଷତିପୂରଣ ବାବଦରେ 1,00,000 ଟଙ୍କା ଦିଆଯିବା ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ପୋଲିସ ଜବତ କରିଛି। ଆଜି ପାଟକୁରା ପୋଲିସ ଚୋରା ବାଇକ୍ ଚାଲାଣ ରାକେଟ୍ ପର୍ଦ୍ଦାଫାସ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା 2 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ମୋଟ 19 କୋଟି ଚୋରା ବାଇକ୍ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ପାଟକୁରା ଥାନାରେ 242/18 ନମ୍ବରରେ 411, 379 ଓ 34 IPS ଧାରାରେ ମାମଲା ରୁଜୁ କରାଯାଇଛି। ତଦନ୍ତ କରୁଥିବା ପାଟକୁରା ପୋଲିସ ସବ୍ ଇନ୍ସପେକ୍ଟର ମହମ୍ମଦ ଜାମସନଙ୍କ ସୂତ୍ରରୁ ପ୍ରକାଶ ଯେ ପାଟକୁରା ଥାନା ଅଧିକାରୀ ସୁଜିତ କୁମାର ପ୍ରଧାନ ଗତକାଲି ପାଟକୁରା ପଞ୍ଚାୟତର ଯମୁନାବଦ ଗ୍ରାମ ନିକଟରେ ଥିବାବେଳେ ଏହି ଥାନା ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମର ଭାବଗ୍ରାହୀ ସାମନ୍ତରାୟ ଇତସ୍ତତ ଭାବରେ ଏକ ବାଇକ୍ ଚଲାଉଥିବା ବେଳେ ଥାନା ଅଧିକାରୀଙ୍କ ସନ୍ଦେହ ହେବାରୁ ସେ ଭାବଗ୍ରାହୀକୁ ଅଟକାଇ ଚଲାଉଥିବା ବାଇକ୍ ସମ୍ପର୍କରେ ପଚରାଉଚରା କରିଥିଲେ।